ହାଇ ସାଙ୍ଗମାନେ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଦେଖିପାରୁଥିବେ, ଆମର ଏଠି କେତେ ବର୍ଷା, ପ୍ରବଳ ବର୍ଷା ହେଉଛି। ଚାରିଆଡ଼େ ପାଣି ଫାଣି ହେଇଯାଇଛି। ମୁଁ ବର୍ତ୍ତମାନ ମୋ ବାଡ଼ିରୁ ଦୁବ, ଦୁର୍ଦୁରା ଫୁଲ, କଞ୍ଚନ ଫୁଲ ଆଉ ଏଇ ଫୁଲଟା କିଏ ଜାଣିଥିବେ, ମୁଁ ତ କହିବିନି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ଯେ ଏଇ ଫୁଲଟା କି ଫୁଲ ବୋଲିକି। ଠାକୁରଙ୍କ ପାଖରେ ଲାଗେ। ଆମ ବାଡ଼ିରେ ସବୁ ହେଇଥିଲା। ଆଉ ଲଙ୍କା ସବୁ ଓଦା ହେଇକି ବର୍ତ୍ତମାନ ମୁଁ ତୋଳିକି ଆଣିଲି। ଠାକୁର ପୂଜା କରିବାକୁ ଯିବି। ପୂଜା କଲେ ଆପଣଙ୍କୁ ପୂଜାର ଭିଡ଼ିଓ ଦେଖିବି। ବର୍ତ୍ତମାନ ବାହାର ଭିଉ ଦେଖନ୍ତୁ, କେତେ ଜୋର ପାଣି। ଆମର ଚାରିଆଡ଼େ ପାଣି ହେଇଯାଇଛି। ଆମେ ବର୍ତ୍ତମାନ ପାଣି, ଚାରିଆଡ଼େ ପାଣି, ଆମେ ଯେମିତି ଦ୍ୱୀପ ମଝିରେ ରହିଲା ଭଳିଆ ଆମେ ରହିଛୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଏଠି କେତେ ଜୋରେ ପାଣି ହେଇଛି ବାହାରେ। କୁଆଡ଼େ ବି ବାହାରକୁ ବାହାରି ହେଉନଥିଲା, ଏତେ ଜୋରେ ପାଣି ହେଇଥିଲା ବାହାରେ। ମାମା ତଥାପି ଆଉ ନଗଲେ ତ ନହେବ। ତ ମାମା ହେଇଥିରେ ଏତେ ପାଣିରେ ମାଛ ବି ଏଇଥିରେ ଧରୁଥିଲେ ଲୋକମାନେ କିଛି। ସେପଟ ସାଇଡ଼୍ରେ ଜାଲ ପକା ହେଇଥିଲା। ତ ମାମା ଏଠୁ ପୁଣି ବାହାରକୁ ଯାଇକି ମାଛ ଧରିକି ଆସିଲେ। ମାମା କିଣିକି ଆଣିଥିଲେ ମାଛ। ଏଇଠି ଆପଣ ଦେଖିପାରୁଥିବେ, ଲୋକ ଆଉ କେହି ଯାଉଛନ୍ତି ବି ଧରିବା ପାଇଁ ମାଛ। ମାମା ତାଙ୍କଠୁ ଯାଇକି ମାଛ କିଣିକି ଆଣିଥିଲେ। ତାପରେ ସକାଳେ ବର୍ଷା ହେଉଥିଲା ବୋଲି ମାମା ତାଳ ପକୁଡ଼ି ବନେଇଥିଲେ। ତାଳ ପକୁଡ଼ି ବନେଇବା ପାଇଁ ମାମା ପ୍ରଥମେ ତାଳକୁ ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖିଦେଲେ ପୋକ ହେଇଛି କି ନାହିଁ। କିନ୍ତୁ ତାଳ ଗୁଡ଼ା ପୋକ ହେଇନଥିଲା। ତ ମାମା ସେଗୁଡ଼ାକ ସବୁ ଗୁଡ଼ାକ ବାହାର କରିଦେଇକି, ସେଗୁଡ଼ାକର ତାକୁ ଚୋପା ଛଡ଼େଇକି ପାଣିରେ ଟିକେ ବତୁରେଇ ଦେଇକି ତାର ମଣ୍ଡ ବାହାର କରିଦେଲେ। ଏଇଠି ମାନେ ଦେଖିପାରୁଥିବେ, ମାମା ଭଲ ଭାବରେ ତାକୁ ଚକଡ଼ି ଚକଡ଼ି ତାର ମଣ୍ଡ ବାହାର କରିଦେଉଛନ୍ତି। ତାପରେ ଗୋଟେ ଜାଲିରେ ଘଷିକି ତା ମଣ୍ଡ ତକ ବାହାର କରିଦେଉଥିଲେ। ତାପରେ ତା ରସକୁ ନେଇକି କରେଇରେ ବସେଇକି ହାଲକା ଲୁଣ ଦେଇକି ଫୁଟେଇଲେ ତାକୁ। ତା ରସଟାକୁ ଲୁଣ ଟିକେ ଦେଲେ ମିଠା ବାଲାନ୍ସ ହେଇଯିବ। ଆଉ ଆପଣ ଚେକ୍ କରିବେ, ଯଦି ମିଠା ଆପଣଙ୍କୁ ଅଧିକ ଦରକାର ତ ଚିନି ଟେଷ୍ଟ ହିସାବରେ ଆପଣ ପକାଇବେ। ତାପରେ ଏଇଟା ହେଇଗଲା ପରେ, ମଣ୍ଡଟା ଟିକେ ହାଲକା ପ୍ରସ୍ତୁତ ହେଇଗଲା ପରେ, ମାମା ତା ଦେହରେ ଚାଉଳ ଚୁନା ପକାଇକି ତାକୁ ଜନ୍ତି ଦେଇଥିଲେ। ଏଇଠି ଆପଣ ଦେଖିପାରୁଥିବେ, ମାମା ଆଉ ଟିକେ ଜନ୍ତି ଦେଉଥିଲେ। ଏଇଟା ଆପଣ ଦେଖିପାରୁଥିବେ। ତାପରେ ପୁଣି କରେଇ ବସେଇକି ତେଲ ଗରମ କରିବାକୁ ଦେଲେ। ତେଲ ଗରମ ହେଲା ପରେ ମାମା ପକୁଡ଼ି ଗୁଡ଼ାକ ଛାଣି ଦେଇଥିଲେ। ଯେହେତୁ ସକାଳେ ବର୍ଷା ହେଉଥିଲା, ତ ବର୍ଷାରେ ତ ପକୁଡ଼ି ଖାଇବା ପାଇଁ ଆପଣ ଜାଣିଥିବେ କେତେ ଭଲ ଲାଗେ। ତ ମାମା ବର୍ଷା ପାଗ ପାଇଁ ତାଳ ପକୁଡ଼ି ସକାଳେ ବନେଇ ଦେଇଥିଲେ। ଆଉ ଲୁଣ ଟିକେ ମଧ୍ୟ ତେଲରେ ପକାଇ ଦେଇଥିଲେ, ତେଲ କମ୍ ଟାଣିବା ପାଇଁ। ତାପରେ ଏମିତି ଗୋଟେ ଗୋଟେ କରିକି ମାମା ସବୁ ପକୁଡ଼ି ଗୁଡ଼ା ପକାଇଦେଲେ। ତାପରେ ପକୁଡ଼ି ଗୁଡ଼ା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାକୁ ବାହାର କରିଦେଇଥିଲେ। ଏଇଠି ଆପଣ ଦେଖିପାରୁଥିବେ, ପକୁଡ଼ି ଗୁଡ଼ିକ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଛି ଆଉ ଖାଇବାକୁ ବି ବହୁତ ହି ଟେଷ୍ଟି ଥିଲା। ଆପଣମାନେ ବି ନିଶ୍ଚିତ ବନେଇକି ଟ୍ରାଏ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ, ମାମା ଏଠି ପୂଜା କରୁଥିଲେ ଆଉ ମାମା ଏବେ ଠାକୁରଙ୍କୁ ଫୁଲ ଲଗାଉଛନ୍ତି। ଆଉ ତାପରେ ମାମା ପୂଜା ସାରିବା ପରେ ଭାତ ବସେଇଥିଲେ। ଭାତ ଆଉ ମୋତେ ଟିକେ ଥଣ୍ଡା ଧରିଥିଲା, ତ ମୁଁ ବାମ୍ଫ ନେବା ପାଇଁ ପାଣି ଗରମ କରିଥିଲେ। ଆଉ ସାଇଡ଼୍ରେ ଏଠି ମାଛ ଭଜା ବି ରଖା ହେଇଛି। ମାଛ ତରକାରୀ ବନା ଚାଲିଥିଲା। ମାଛ ତରକାରୀ ପାଇଁ ଏଠି ମସଲା କଷା ଚାଲିଥିଲା। ମସଲା ପରେ ମାଛ ଗୁଡ଼ିକ ଆଉ ଆଳୁ ଗୁଡ଼ାକ ଭଜା ଯେଉଁ ରଖା ହେଇଥିଲା, ସେଗୁଡ଼ାକରୁ ପକା ହେଇକି ତରକାରୀ ବନା ହେଇଥିଲା। ତାପରେ ଖାଇ ପିଇ ସାରିଲା ପରେ ଆମେମାନେ, ମାମା ବାସନ ମାଜିଥିଲେ। ଏଠି ଆପଣ ଦେଖିପାରୁଥିବେ, କେତେ ବହୁତ ଗୁଡ଼ିଏ ବାସନ କାଲି ହେଇଯାଇଥିଲା ଯେଉଁ ଆଇଁଷ ପାଇଁ। ତାପରେ ମାମାଙ୍କୁ ତ ପସନ୍ଦ ନୁହଁ ନା କାହାକୁ ରଖିବା ପାଇଁ। ତ ମାମା ଏମିତି ଘରେ କାହାକୁ ରଖିନାହାନ୍ତି। ମାମା ନିଜ କାମ ନିଜେ କରିବାକୁ ପସନ୍ଦ କରନ୍ତି। ତାପରେ 4ଟା ବେଳେ ଟିକେ ବର୍ଷା କମି ଯାଇଥିଲା ଆଉ ପାଣି ବି ଟିକେ କମି ଯାଇଥିଲା ଗୋଟେ ସାଇଡ଼୍ରୁ ବୋଲି ମୁଁ ଟିକେ କୋଚିଂ ଯାଇଥିଲି। ତ ଏଇଠି ଆପଣ ଦେଖିପାରୁଥିବେ, ପାଣି କେତେ ଜୋରେ ଆସୁଥିଲା। ଆଉ ରିଟର୍ଣ୍ଣ କଲାବେଳକୁ କୋଚିଂରୁ ମାମା କହିଥିଲେ ଜଳଖିଆ ଆଣିବା ପାଇଁ। ଯେହେତୁ ଲାଇନ୍ ଅପ୍ ଡାଉନ୍ ହେଉଥିଲା, ତ ମାମା ଜଳଖିଆ କହିଥିଲେ ଆଣିବା ପାଇଁ। ମୁଁ ଜଳଖିଆ କିଛି ଆଣିଥିଲି। ତା ସହିତ ମାମା ସନ୍ଧ୍ୟାବେଳେ ତାଳ ଚକୁଳି ବି ବନେଇଥିଲେ। ଯେଉଁ ତାଳର ମଣ୍ଡ ଟିକେ ଥିଲା, ପକୁଡ଼ି ବନାଇଥିଲା ଆଉ ବାକି ମଣ୍ଡରେ ମାମା ଚକୁଳି ବନେଇ ଦେଇଥିଲେ। ଏଇଠି ଆପଣ ଦେଖିପାରୁଥିବେ, ମାମା ଚାଉଳ ଚୁନା ଗୋଳେଇକି ଭଲ ଭାବରେ ଚକୁଳି ବନେଇ ଦେଇଥିଲେ। ଚକୁଳି ଆଉ ତା ସହିତ ମୁଁ ଯେଉଁ ଜଳଖିଆ ଆଣିଥିଲି, ବରା, ଆଳୁଚପ, ସିଙ୍ଗଡ଼ା ସେ ଆଉ ତରକାରୀ, ସେଗୁଡ଼ାକ ସବୁ ଆମର ଇଭିନିଂର ସ୍ନାକ୍ସ ଥିଲା। ତ ଏଇଠି ଆପଣ ଦେଖିପାରୁଥିବେ। ଏବେ ମୁଁ ରହୁଛି ସାଙ୍ଗମାନେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।